ସେଟା ଆଉ କଣ ନାଇଁ ଯନ୍ତ୍ରଟା କଣ ଗୋଟେ ଏଇଟା କଣ ଗୋଟେ ଖସୁଛି ବୋଟେ କିଏ କଣ ଗୋଟେ ଯନ୍ତ୍ରଟା କି ସେ ସେତେବେଳେ କେତେ ଲମ୍ବା ହଉଥିଲା ତାହେଲେ 10 ଇଞ୍ଚ ଲମ୍ବାରେ ଗୋଟେ ଥିଲା 10 ଇଞ୍ଚ ଲମ୍ବାରେ କଣ କହିଲୁ ଲାଇଟ୍ ଦେଖା ଯାଉଥିଲା ସେଟା କଣ ଯନ୍ତ୍ର କି କଣ କିଛି ଜାଣି ହଉନି କିଛି କଣଟା କିଛି ଜାଣି ହେଲାନି ତ ନା ନା ପଡିବ ନା ଯନ୍ତ୍ରଟା କଣଟା ହେଇଥିବ ରକେଟ ହେଲେ ନୁହଁ ରକେଟ ବୁଲିବନି ସେ ସିଧା ଯିବ ଉଲ୍କା ନୁହଁ ସେଥିରୁ ଖସିଲା ଯୋଉ ଦେଖିଲୁ ଥର ନିଆଁ ଭଳିଆ ତଳକୁ